ନମସ୍କାର ବନ୍ଧୁଗଣ, ଆଜି ଆମେ ଖନା ବଚନ ବା ଲୀଳାବତୀ କହିଯାଇଥିବା କିଛି ଅକାଟ୍ୟ ବଚନ ଉପରେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି ଶରୀରରେ ଥିବା ତିଳ ଚିହ୍ନ ବା ନାଲି ଯାଇ ଚିହ୍ନର ଶୁଭାଶୁଭ ଲକ୍ଷଣ, ଦ୍ୱିତୀୟ ଭାଗ। ପୃଷ୍ଠ ଦେଶେ ତିଳ ଥିଲେ ହେତୁକର ନୃଶଂସ ହୁଅଇ ପ୍ରାଣୀ। ଦକ୍ଷିଣ ବାହୁରେ ମହାଧୈର୍ଯ୍ୟବନ୍ତ ଶାନ୍ତଶୀଳ ଭାବ ପୁଣି। କଣ୍ଠ ଦେଶ ଥିଲେ ଧୈର୍ଯ୍ୟଶୀଳ ହୁଏ ଆବର ଭକତି ପ୍ରିୟ। ଭୁରୁ ନିମ୍ନ ତିଳ ଚିହ୍ନ ଥିଲେ ଜାଣ ଦୁଃଖାବସ୍ଥାବ ଚିରଦିନ। ଲଲାଟର ବାମ ଭାଗ କେଶ ପାଖେ ଥିଲେ ଦୁରାବଚାରୀ ଜନ। କେବଳ ବାମରେ ଥିଲେ ନିରନ୍ତର ଅପବ୍ୟୟ କରୁଥାଇ। ନିନ୍ଦା ଆଚରିଣ ଜଗତ ମଧ୍ୟରେ ଉଦାସୀ ପ୍ରାୟ ଭ୍ରମଇ। ନାସା ଦକ୍ଷିଣରେ ଥିଲେ ଦୀର୍ଘକାଳ ଜୀବନ କରେ ଧାରଣ। ଅଧବସାଇ ସେ ଅଟଇ ନିରତେ ଭୋଗ କରେ ଧନ ଧାନ୍ୟ। ନାସିକାର ବାମ ଭାଗେ ତିଳ ଥିଲେ ନିର୍ଜନ ହୁଅଇ ପ୍ରାଣୀ। ଅପବ୍ୟୟୀ କଟୁଭାଷୀ ସେ ନିରତେ ଛନ୍ଦକୂଟ ଆଦି ଜାଣି। ବକ୍ଷସ୍ଥଳେ ତିଳ ଚିହ୍ନ ଯୁକ୍ତ ହେଲେ ବିଦ୍ୟାବନ୍ତ ହୁଏ ଅତି। କବିତା ଶକ୍ତିରେ ପ୍ରାଣୀମାନଙ୍କର ହରୁଥାଇ ସେହି ମତି। ଦକ୍ଷିଣ ପାଦରେ ତିଳ ଚିହ୍ନ ଥିଲେ ଜ୍ଞାନବନ୍ତ ଧର୍ମବନ୍ତ। ବାମ ଗଣ୍ଡେ ତିଳ ବଡ଼ ଅମଙ୍ଗଳ ଦାମ୍ପତ୍ୟ ପ୍ରେମରେ ରତ। କିନ୍ତୁ ଅସୌଭାଗ୍ୟ ନିଦର୍ଶନ ତାର ଯାବଜୀବନ ଘଟଇ। କର୍ଣ୍ଣ ମଧ୍ୟେ ତିଳେ ବହୁ ଶୁଭ ଫଳ ଯଶ ଧନାଦି ମିଳଇ। ତିଳ ଦେଖି ଏହିପରି ଶୁଭାଶୁଭ ଫଳ ବୁଝିବ ସୁଜନେ। ଶ୍ୟାମ ସୁନ୍ଦର କହଇ ଖନା ବାକ୍ୟ ହେତୁ ରଖ ନିଜ ମନେ। ଧନ୍ୟବାଦ ବନ୍ଧୁଗଣ। ମୋର ଏଇ ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।